ପର୍ବପର୍ବାଣୀର ଗନ୍ତାଘର ଆମ ଏ ଓଡ଼ିଶା। ଓଡ଼ିଆମାନଙ୍କର ପାଳନର ଢଙ୍ଗ ସତରେ ନିଆରା। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଲୋକମାନଙ୍କର ବିଭିନ୍ନ ଜାଗାରେ ଓଡ଼ିଆମାନଙ୍କର ଢଙ୍ଗ ପର୍ବ ପାଳନର ନୂତନ ନୂତନ ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ଲୋକମାନଙ୍କର ସ୍ୱତନ୍ତ୍ର ବେଶ ପରିଧାନ, ଭିନ୍ନ ଭିନ୍ନ ସ୍ଥାନରେ ସେମାନଙ୍କର ନୂତନ ନୂତନ ପିଠାପଣାର ସମ୍ଭାର, ଏକତାର ଆଧାର ଓ ନାଚ ଗୀତର ଆସରରେ ଆସନ୍ତୁ କରିବା ନୂଆଖାଇକୁ ଜୁହାର। ସ୍ୱତନ୍ତ୍ର ଭାବେ ପଶ୍ଚିମ ଓଡ଼ିଶାର ପଶ୍ଚିମ ଓଡ଼ିଶାବାସୀଙ୍କୁ ଓ ସାରା ଓଡ଼ିଆଙ୍କୁ ଆଜି ଆମେ ସ୍ୱାଗତ କରିବା। ମୋର ଏହି ଚ୍ୟାନେଲ୍ ମାଧ୍ୟମରେ ନୂଆଖାଇକୁ ଜୁହାର କରିବା। ପ୍ରଥମେ ଉପକ୍ରମ। ଶ୍ରଦ୍ଧା ସମର୍ପଣର ପ୍ରକୃତ ଭାବାର୍ଥ ପର୍ବପର୍ବାଣୀ ପାଳନର ଯଥାର୍ଥତା ପ୍ରତିପାଦନ କରେ। ସଂଘର୍ଷପୂର୍ଣ୍ଣ ଜୀବନରେ ବିରତିର ମୁହୂର୍ତ୍ତକୁ ଆନନ୍ଦ ଉଲ୍ଲାସରେ ପରିପୁଷ୍ଟନ କରେ। ଜୀବନରେ ଖୁସିର ରଙ୍ଗ ଭରେ। କର୍ମମୟ ଜଞ୍ଜାଳ ମଧ୍ୟରେ ଜୀବନର ଆଦର୍ଶ ଓ ମହତ୍ତ୍ୱକୁ ଅନୁଭବ କରାଇଥାଏ। ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ଅନେକ ପର୍ବ ମଧ୍ୟରୁ ନୂଆଖାଇ ଏକ ଓ ଅନନ୍ୟ। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ। ମା ସମଲେଶ୍ୱରୀଙ୍କ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠେ ଭକ୍ତଙ୍କ ସମାଗମରେ। ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସୋନପୁର, ନୂଆପଡ଼ା, ବୌଦ୍ଧ, ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାଗୁଡ଼ିକରେ ଲୋକମାନେ ଫସଲ ଅମଳ ଖୁସିରେ ଅନ୍ନଲାଗି କରିବା ମାଙ୍କ ପୀଠରେ ଏକତ୍ରିତ ହୋଇଥାନ୍ତି ଓ ସମସ୍ତେ ସଭିଙ୍କର ଶୁଭ ମନାସିଥାନ୍ତି। ପଶ୍ଚିମ ଓଡ଼ିଶା ଖାଲି କାହିଁକି, ବରଂ ଓଡ଼ିଶା, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭକ୍ତ ମାଙ୍କ ପ୍ରତି ଗଣମାଧ୍ୟମରେ ପ୍ରଚାର ପ୍ରସାରରୁ ସହଜ ଅନୁମୟ ହୁଏ। ନୂଆଖାଇ ପରମ୍ପରାର ପାଳନ ବିଧି ଓ ଉଦ୍ଦେଶ୍ୟ। ବିଶ୍ୱାସରେ ମାର କରୁଣା ଅପାର। ଇଷ୍ଟଦେବୀଙ୍କ ପାଶେ ଅନ୍ନ ସମର୍ପଣର ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ପ୍ରତିବର୍ଷ ଗଣେଶ ଚତୁର୍ଥୀ ପରଦିନ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସର୍ବତ୍ର ସାଜସଜ୍ଜାରେ ପାଳିତ ହୋଇଥାଏ ଏହି ନୂଆଖାଇ ପରବ। ଏହି ପର୍ବରେ ପରିବାରର ସମସ୍ତ ସଦସ୍ୟ ଦୂରଦୂରାନ୍ତରୁ ଆସି ଏକତ୍ରିତ ହୋଇଥାନ୍ତି ବୋଲି ଏହି ପରମ୍ପରା ବା ପ୍ରଥା ବିଶ୍ୱାସ କରନ୍ତି ପରିବାରବର୍ଗ। ଏହି ପର୍ବକୁ ଭେଟଘାଟ ବୋଲି ମଧ୍ୟ କୁହାଯାଏ। ସମ୍ବଲପୁରର ପ୍ରସିଦ୍ଧ ବସ୍ତ୍ର ମା ମାଙ୍କୁ ପରିଧାନ କରି ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ କରାଯାଏ। ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି। ନୂଆଖାଇର ଅର୍ଥ ହେଉଛି ନୂଆ ଫସଲ ଅମଳ ପରେ ପ୍ରଥମେ ଅନ୍ନ ମା ସମଲେଶ୍ୱରୀ ବା ତାଙ୍କ ଇଷ୍ଟଦେବଙ୍କୁ ଭୋଗ ଲଗାଇଥାନ୍ତି ଏବଂ ଚାଷୀମାନେ ମଧ୍ୟ ଜମିର ଫସଲ ଅମଳରୁ ପ୍ରସ୍ତୁତ ଭୋଗ ମଧ୍ୟ ପୂଜା କରିଥାନ୍ତି। ସମଲେଶ୍ୱରୀଙ୍କ ମହିମା ଅପାର ବିଶ୍ୱାସରେ ସମସ୍ତେ ଭାବବିଭୋର ହୋଇଥାନ୍ତି। ରାଗ, ଦ୍ୱେଷ, ହିଂସା, ପ୍ରତିବାଦ ଠାରୁ ଦୂରେଇ ସଭିଏଁ ଏକତ୍ରିତ ହୋଇଥାନ୍ତି। ପ୍ରସାଦ ସେବନ କରି ବଡ଼ ଓ ଛୋଟମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥାନ୍ତି। ଭଲ ପାଇବା, ଆଶୀର୍ବାଦ ପରସ୍ପର ମଧ୍ୟରେ ବାଣ୍ଟିଥାନ୍ତି। ମାଙ୍କ ନିକଟରେ ଏହି ଅନ୍ନଭୋଗର ପର୍ବକୁ ମଧ୍ୟ ନବାନ୍ନ ମଧ୍ୟ କହିଥାନ୍ତି। ବହୁ ପୁରାତନ ପର୍ବର ପ୍ରଥା ଓ ପରମ୍ପରା। ଚୌହାନ ବଂଶର ରାଜା ବଳରାମ ଦେବଙ୍କ ପରେ ଏହା ସମଲେଇଙ୍କଠାରେ ଧୁମଧାମରେ ପାଳନ କରାଯିବା କଥା କୁହାଯାଏ। ଏହି ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ଓଡ଼ିଶାରେ। କନ୍ଧ କୋହ୍ଲ ଦ୍ୱାରା ବେଶ୍ ଆଦୃତ ହୋଇଥାଏ। ସେମାନଙ୍କର ସୁନ୍ଦର ପରିପାଟୀ, ସେମାନଙ୍କ ଦ୍ୱାରା ପରିବେଶିତ ସ୍ଥାନୀୟ ଗୀତ ନାଚର ଆସର ପାଇଁ ଓଡ଼ିଶାର ସ୍ଥାନ ଦେଶରେ ସ୍ୱତନ୍ତ୍ର। ଶେଷରେ ସଂସ୍କୃତି ପରମ୍ପରାର ଶ୍ରେଷ୍ଠ ଏ ଓଡ଼ିଶାର ପୂଜା ପାର୍ବଣର ଉତ୍ସବ ମୁଖରିତ ହୁଏ ପୁରପଲ୍ଲୀ। ନୂଆଖାଇ ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ସାରା ଦେଶରେ ଆକର୍ଷଣର ବିନ୍ଦୁ ପାଲଟିଯାଏ। ସାରା ଦେଶରୁ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କଠାରୁ ନୂଆଖାଇ ପାଇଁ ଶୁଭେଚ୍ଛାର ସୁଅ ଛୁଟେ। ମା ସମଲେଇଙ୍କ ଆଶିଷରେ ନୂଆଖାଇ ବା ନବାନ୍ନ ପର୍ବର ପାଳନ ମନୋମୁଗ୍ଧକର ହୋଇଥାଏ।